ମା ବି ମୋର କିଛି କରିନି ମୁଁ ଯେତେ ଖୁସି ହେବି ସିଏ ଖୁସି ହେଇଯାଏ ଏଇ ଲୋକ ପାଇଁକି ଏଇ ଲୋକ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ हेलो हाय नमस्कार जय जगन्नाथ वेलकम करछि राइस नोड ब्लॉग को। तो एबर टाइम अछि हेलानी 12 टा एबे भालु पड़ पूरी कृष्णा राई रो जो मरि थिले ना बसी गे थिला तो ने से कोइ थिला कोनो ना पूरी रे न इमते दबो को खाया पे। तो एबे बहु मु आंटी आ कृष्णा बाहर एबे मु जाउ छी पंचोटा ये थिला पंचोटा मार दो तापर मार दे कि तापर जीवो एबे चलो जीवो बहु गडे कोनो घर मोजी डो बने जानि छी देखिया से कोन लागो बदनाम कहीं करी जो भल कर बदनाम कहीं हो से जहाँ कर जिनसा पूरा लेंबू आंबू पके सतरे भल लगे सतरे भल लगे सतरे बढ़िया टेस्ट है गोटे दुकान पकोन पकड़ तम दान बोर्ड मार दिया। बोर्ड मार दिया। तेरे को तो कॉल भी नहीं आती है। जाने क्यों जाना? दुकान पे क्या? दुकान पे क्या? तो पूरा पीड़ित खुशी है इस मंदिर में। दुकान पे क्या? चंगा लग। मदद भी हो? हाँ, दाउन और पते। फोन है। जे और पते। तो मौसम काम था सॉरी वाला अबे जाओ चु राहुल अब वो वेट मैंने सब बेले यार यही गुण देढ़ घंटा गामुसा दब तुम तू जहाँ हौचु ढाल कि देखा जा कहीं शुभ ना शुभ नत टा दे फोन लगे ना शुभ न बापरे किसी देखा जा कथा हो बर्षा टी कथा हबार कौन हाँ फोन पे या नंबर कर या नंबर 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 टा किसी दे फोन टा दे दो फोन टा दे दो ना पानी मीठा ना पानी मीठा ना चल तोर कौन आली कसलिया गाड़ी पंक्चर गाड़ी तो पंक्चर कटक रू आसते गाड़ी पंक्चर पुणी एवं आईलू गाड़ी पंक्चर कौन कर किसी बुझीपे पूरा टोटाल जा मिलून प्राय गोटे जगह मिलला तो ये पंक्चर मारद मारदे जा चलो तो गाड़ी तो एपर्त कम ही करनी से गोटे कम करा देखी दुख होता दहबरा टी खाई कि सार आम आसिक पहुँची गले तो ये कृष्णा गोटे जगह बस पड़ा जो सीनियर सिटीजन से ए चिन्ह लोकटा तो देखुला क्या कौन तो फोन आड़ी बुड़ी गाड़ी आस तो गाड़ी जो जाए हट पैंट घरे पहुँची गल एवरेस्ट में टाइम है आठटा आज एक्चुअली मैं पूरी जा मानने कि मो मान बो मान मो मामार मामा जी तो तार आज थिला तार आज वन इयर कम्प्लीट है मान तार डेथ को तो से जाती तो जो
माने बहुत लंबा स्टोरी थिला एटा जेतबे सारा डेथ हैला सेतबलो भाबी दिली कि पुरी जीवी बेली किंतु घर लोग कहले कि जेहेतु तांकर डेथ हेछि माने एबे किछि भी हमर मंदिर रे हेई परिबो नाही तो पुण्य काम तो सेइति पाई कि तमे एबे जाउने 1 ईयर टाइम को ही जीवो वर्षिका टाइम को तो आज ही तार वर्षिका थिला सी गोटे मनीष मो लाइफ रो कहते नहीं गोटे स्पेशियाल लोक सी हूँ मो लाइफ रो गोटे स्पेशियाल लोक माने ताकु ही मु सबुठ अधिका भल पाए कहते कि लाइफ रे पेरेंट्स को जगह कही नहीं पारे किंतु सी मो पेरेंट्स को जगह सहित सम्मान रे अच्छे मुझे बहु डाके छोट बलू आउ सी तार जीवन हूँ मु मोर जीवन हूँ सी मुझे गाँव को जब जाए तो तारिपाई सी मरीगला पर गाँव में पाद भी दिए नहीं किसी नीड पड़े जाए ना बड़ा बापा तो बड़ा बापा जो डेथ होता से बड़े ही जाइए आउ जापर कि पूर्व भी मो जाए लाइफ रे मैंने मो लाइफ रे ना बहुत लोकंर डेथ हो निजर हूँ कि मैं निजर लोक मानकर डेथ हो मोर बहुत लोकंर किंतु कांदि दिए से टाइमटा जहाँ कांदे आज जनजाणी मुझे कांदेनि कहीं मो सहित एत मैंने मुझे खास तो क्लोज हो पारे मिसी जी पर मत खास तो क्लोज हो पारे मुझे कह मन भल पाए ये मैंने भाई तक कांदी भी आसी लोक कांदी पारे बहुत ही लिमिटेड लोक कांदे जो मैंने कि मो लाइफ रे बहुत ही स्पेशियाल तो किसी किसी लोक अच्छा कि मो लाइफ रे बहुत ही स्पेशियाल तो से मैं बस खाली जहाँ मुझे कांदी दिए किगले ना मो कहीं कांदे मो सामने बहुत कमी लोक मैंने बहुत निजर मानकर भी डेड बॉडी जा चुपचाप कि ठिया होती सड़े कि बट मुझे कांदे ना बट बोपाई आज भी कांदी एंड एवं भी कांदी एंड आग को भी कांदी कारण सी गोटे लोक मो लाइफ एमती जे ता जगह कहीं भी नहीं पारे कहीं नुहे छोट बलू से मतलब बढ़ई छोट बलू मो मम्मी जो जाए देड़ूसुर डेथ होता जो जाखकू से टाइम मो बो मोर केयार नहीं मो बड़ माइजी सीए मोर छोट बड़ मोर डायपर हो मोर ड्रेस हो मो झाड़ा पोछुआ आरंभ कर मो बांती पोछुआ आरंभ कर सबकि हैंड टेन करवेन आज जाए भी मो मामू घर को गले मुझ निज़ ड्रेस धुए ना मुझे बार दिन आसते भी मो मो माई धुंती आ मो मामू घर को गले मुझे भी कम करे ना मो बो सका 10:00 मुझे उठी मो बो ना मतलब हलिक खुआ दिन जाइर शोथ मत हलिक खुआ दे माई सेपटे मोपाई खाइबा रखी देखिए खाइबा अणा ही कि बो नि फल खाओ जूस करा पिओ से पिओ मु थी मामू घरे शोथेबी सीए 20% पीले 80% मुँह पीबी से मोपाई जबरदस्ती गोड़े ना रख तो तू पी तो देह भल रो तू पीले मु खुशी हेबी तू पीले मो देहर एनर्जी आसो सब शुणी कि तू खाइले मत भल लगे पटर गोटे ही डायलग आसे तू खाइले मो देह भल हो तू खुशी तो ताकि कि लाइफ रे प्रायोरिटी थी मो खुशी मुझे खुशी हेबी सी खुशी हो जाए तो एमती हुए लाइफ रे समस्त आसती लाइफ रोटे भल गोटे जगह गोटे बनाती तो जोटा कि मानने से बन एंड से जगह कहीं भी नहीं पारे कहीं भी नुहे कहते ना कि पेरेन्ट्स को बराबरी कहीं भी हो पारे एंड मो बापा माँ जो जगार अच्छा मो लाइफ रे मो बो भी से ही जगार अच्छी मो गोड़े गोड़े जगे थी मामो घर को जब तो लंच करने पड़े आसते से आसब टुके टुके किना आसो तू खाइबुन कि मुझे खाइबी बोली तू आसे आसे मुझे खुआई देवी मो आज जाए मो हाथ में खाइबा शिखिनी ये कारण सी मत खुआई दिए सी खुआईदेव तापर मुझ खाइबा पूरा भूलीगली तापर मत मो मानने मुझे आज जाए भी हाथ में खाएनि मत मो मामा खुआई दे खाना मोर खाइबा आदत ना हुए लाइफ रे एंड सी गोटे मानने मो श्रिया भी तार डेथ है मो श्रिया आईस खाई 12-10 दिन श्री आईस खाई आम जेजेर थोड़ा डेथ होता मो डुडू आईस खाई ना सीए भी पाड़ी तो मो श्रिया को भी से बहुत ही भल पाए मो श्रिया भी बहुत ही भल पाए मो श्रिया क्या पाखे शुए मो छड़ा मामा छड़ा इवेन से बाबा पाखे भी शुए कि बो भाई शो थो सी भी बहुत ही भल पाए सी गोटे लोक थी आम लाइफ रे कि मैंने गोटे खुशी दौला आम गाँ को गले लगुला ना आम गाँ को जाऊ रिजन लोक सहित किसी टाइम स्पेंड करने जाऊँ गाँ को गाँ को बहुत जाए बहुत भुवनेश्वर रोच मॉडर्न अच्छी ठीक अच्छे कि गाँ लवर यहीं मो बोपी ए गाँ को जमा भी जाऊनि जाऊँ ओकेजनाली जाऊँ ना जमा भी जाऊनि से खुशी ना से गाँव में मो मामू घर लोक सहित बहुत ही आटाच बहुत ही कहना गले ना मुझे शुणी पारिनी
କି ତାଙ୍କର କିଛି ହେଲେ ମୋ ଆଖିରେ ଲୁହ କଣ୍ଟ୍ରୋଲ ହୁଏନି ଆଣ୍ଡ ବେଶୀ ମୋ ଲାଇଫ୍ରେ ପ୍ରାୟୋରିଟି ହେଉଛି ମୋ ବୋଉର ଥିଲା ଯିଏକି ଏବେ ନାହିଁ ସେ ସଡନ୍ ହିଁ ଡେଥ୍ କରିଗଲାନି ତ ତା ଦେହ ବି ବହୁତ ହିଁ ଖରାପ ଥିଲା ତ ତା ସଡନ୍ ଆପଣମାନେ ଦେଖିବିଛନ୍ତି ତାକୁ ବ୍ଲଗ୍ରେ ଆଜି ମୁଁ ଯେତେବେଳେ ଯାଇଥିଲି ନା ପୁରୀ ଖାଇବାକୁ ଯେତେବେଳେ ଦେଉଥିଲି ସେଠି ଏତେ ସାରା ଲୋକ ଥିଲେ ଗୋଟେ ବୁଢ଼ୀ ଲୋକ ଆସିଲେ ସେ ଆସିକିନା ମୋତେ ହିଁ ଖାଇବାକୁ ମାଗିଲେ ବୋଉଙ୍କର ମୋର ଠିଆ ହେଇଥିଲୁ ବୋଉ ମାନେ ରାହୁଲଙ୍କର ମମି ଯେ ବୋଉଙ୍କର ମୋର ଠିଆ ହେଇଥିଲୁ ତ ସେ ଆସିନା ଆମକୁ ଆସିନା ଖାଇବାକୁ ମାଗିଲେ ମୋତେ କାହିଁକି ଟିକେ ଗୋଟେ ଭିତରୁ ଟିକେ ଫିଲ୍ ହେଲା କି ନିଜର ଟାଇପ୍ର ସେ ହୁଏ ମୁଁ ତ କହିପାରିବିନି ସେଇଟା ମୁଁ ଫିଲ୍ କରୁଛି କି ସେଇଟା ସତ କି କ'ଣ ମୁଁ ଜାଣିନି ବଟ୍ ମୁଁ ଯେଉଁଟା ଫିଲ୍ କଲି ମୁଁ ସେଇଟା କହୁଛି ସେମିତି ଆସିଲେ ଆଉ ମୋତେ ଖାଇବା ପାଇଁକି ମାଗିଲେ କି ମୋତେ ଭୋକ ହେଉଛି ମୋତେ ଖାଇବା ଦରକାର ତ ମୁଁ କାଇଁ ମନା କରିପାରିଲିନି କି ତାଙ୍କୁ କହିଲିନି କି ତୁମେ ପଇସା ନେଇଯାଅ ଖାଇଦିଅ ମୁଁ ସେଇଟା କିଛି ବି କହିପାରିଲି ମୁଁ କହିଲି ହଁ ତାହେଲେ ଠିକ୍ ଅଛି ଆସ ତୁମେ ଖାଇବ ତ ଆସ ମୋ ସହିତ ଆଣ ମୁଁ ତାଙ୍କୁ ସାଙ୍ଗରେ ନେଇକିନା ବି ଗଲି ଯେମିତି ଗୋଟେ କୁହନ୍ତିନି କି ନିଜର ଗୋଟେ କିଛି ଆଈ ହଉ ଜେଜେମା ହଉ ମୋତେ କାଇଁ ଟିକେ ସେଇଭଳିଆ ଫିଲ୍ ହେଲା ମୋତେ ମୋ ବୋଉ ଭଳିଆ ଟିକେ ସେ ଜାଗାରେ ମୋତେ ଟିକେ ଫିଲ୍ ହେଇଛି ତ ମୁଁ ସେଇଥିପାଇଁ କି ପୁରା ସିରିୟସ୍ ହେଇଗଲି ସେ ଜାଗାରେ ମାନେ ମୁଁ ସେ ଜାଗାରେ କାନ୍ଦିଛି ବି ସେ ଜାଗାରେ କାହିଁକିନା ମୋତେ ଗୋଟେ ଏମିତି ଅଜିପ୍ସା ମୋତେ ଗୋଟେ ଲାଗିଲା ସେ ଜାଗାରେ କି ତାରି ହସ ଟାଇପ୍ର ମୋତେ ଫିଲ୍ ହେଲା ତାରି ଫେସ୍ ଟାଇପ୍ର ମୋତେ ଫିଲ୍ ହେଲା ସିଏ ଯେମିତି ମୋ ପାଖରେ ଥିଲେ ଯେଉଁ ଫିଲ୍ଟା ଆସେ ସେଇ ଟାଇପ୍ର ହିଁ ସେ ମୋତେ ସେ ଜାଗାରେ ଫିଲ୍ ହେଲା ମୋତେ ମୁଁ କହିଲେ ଖାଇବ ତ ଆସ ତା'ପରେ ସେ ଖାଇଲେ ଆସିକିନା ତାଙ୍କ ନା ବସେଇଲି ବି ଗୋଟେ ଜାଗାରେ ସେ ଆମରି ମାନଙ୍କ ସହିତ ବସିକିନା ସେଠି ଖାଇଲେ ଆମେ ମୁଁ ବୋଉ ଆଉ ଜଣେ ଆଣ୍ଟି ଯାଇଥିଲେ ତା'ପରେ ଇଏ ତିନି ଜଣ ଯାକ ମାନେ ଆଈ ଆଈ କହୁଛି ମାନେ ସିଏ ସେ ବୁଢ଼ୀ ଲୋକ ଯିଏ ସିଏ ବି ଥିଲେ ତ ଆମେ ଚାରିଜଣ ଯାକ ବସିନା ଖାଇଲୁ ଆଣ୍ଡ ମୋତେ କ'ଣ ପାଇଁ ଗୋଟେ କାଇଁ ଅଜିପ୍ସା ଗୋଟେ ଫିଲ୍ ହେଲା ମୁଁ ସେଠି ପାଞ୍ଚ ଜଣ ବ୍ରାହ୍ମଣକୁ ମୁଁ ଖାଇବା ପାଇଁ ନେବା ପାଇଁ ଯାଇଥିଲି ମାନେ ଦେବା ପାଇଁକି ଯାଇଥିଲି ବ୍ରାହ୍ମଣ ଖାଇସାରିଲା ପରେ ଆମେ ଖାଇବା କଥା ବଟ୍ ମୁଁ ସେ ଜାଗାରେ କ'ଣ କଲି ନା ମାନେ ଏଇଟା ମୁଁ ଠିକ୍ କଲି କି ଭୁଲ କଲି ମୁଁ କହିପାରିବିନି ବଟ୍ ମୁଁ ଏଇଠି କାହାକୁ ଇନସଲ୍ଟ ବି କରୁନି ମୁଁ ଯେଉଁଟା କରିଛି ମୁଁ ସେଇଟା ହିଁ କହୁଛି ମୋ ଭିତରୁ ଯେଉଁଟା ଫିଲ୍ ହେଇଛି ମୁଁ ପ୍ଲେଟ୍ଟାକୁ ଆଣିକିନା ଆଗ ତାଙ୍କୁ ହିଁ ଆନା ଦେଲି କି ତୁମେ ଖାଅ ତୁମକୁ ଭୋକ ହେଉଥିଲା ନା ତୁମେ ଖାଅ ତା'ପରେ ବ୍ରାହ୍ମଣମାନଙ୍କ ପାଖକୁ ଗଲି ସିଏ ଯାହା ଯାହା କହିଲେ କି ନାଁ କୁହ ଗୋତ୍ର କୁହ ତୁମେ ଦେଉଛ ବୋଲି କୁହ ବ୍ରାହ୍ମଣକୁ ଖାଇବାକୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅ ଏଇସବୁ ତ ମନ୍ତ୍ର ପଢ଼ା ହେଉଥିଲା ନା ମୋତେ କାଇଁ କାନ୍ଦ ଆସିଲା ମୁଁ ସେଇଟା ମାନେ କାନ୍ଦିଛି ବି ମାନେ ମୋତେ ଏମିତି ଲାଗିଲା କି ହଁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା ଗୋଟେ ଲୋକର ମରିବାର ଆଣ୍ଡ ସିଏ ଆଜି ଆଣ୍ଡ ସେ ଏବେ ବି ଆମମାନଙ୍କ ପାଖରେ ନାହିଁ 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ମାନେ ଏ ଜିନିଷକୁ 1 ଇୟର୍ ଭିତରେ ମୁଁ ତାକୁ ବହୁତ ହିଁ ମୁଁ ତାକୁ ମିସ୍ କରିଛି ଏଇଠୁ କିଛି ହେଲା ମାନେ ଝଗଡ଼ା ହେଲା କି ମୁଁ ଅପସେଟ୍ ଥିବି କି କ'ଣ କି ମୋ ମାମା ଯଦି ମୋତେ ଗାଳି କରିଦେଇଥିବ ମୁଁ କାହିଁ କି ମୋ ପେଟ ଯଦି କାଟୁଥିବ ମୋ ହାତ ପାତ ଯଦି ପେନ୍ ହେଉଥିବ ମୋ ମାଇଣ୍ଡରେ ଗୋଟେ ଜିନିଷ ଆସେ କି ଯଦି ମୋ ବୋଉ ଏବେ ଥାଆନ୍ତା ନା ମୋର ସେ କିଛି ନା କିଛି ଗୋଟେ କନା ମୋର ଠିକ୍ କରିଦେଇଥାନା ତ ତାକୁ ମୁଁ ବହୁତ ହିଁ ତାକୁ ମୁଁ ମିସ୍ କରିଛି ପେଟ କାଟୁ ଗୋଡ଼ କାଟୁ ମୁଣ୍ଡ ବିନ୍ଧୁ କିଛି ବି ହେଉ ବଟ୍ ଆଜି କ'ଣ ପାଇଁ କାହିଁ ସେ ଜାଗାରେ ଗୋଟେ ଫିଲ୍ ହେଲା କି ନା ସେ ଜାଗାରେ ଅଛି ମୋ ପାଖରେ ତ କେଜାଣି ଏଇଟା ମୋର ଥିଙ୍କିଂ ୟା ସେମିତି କିଛି ହେଇଥିବ କି ସେମିତି କିଛି ହୁଏ ଯିଏ ଯାହାକୁ ବେଶୀ ଭଲ ପାଏ କାରଣ ସିଏ ମୋତେ ବହୁତ ହିଁ ଭଲ ପାଏ ଯେତେ ସାରା ନାତି ନାତୁଣୀ ଅଛନ୍ତି ସେ ମୋତେ ବହୁତ ହିଁ ଭଲ ପାଏ ଆଉ ମୁଁ ଯେବେଠୁ ଇନକମ୍ କରିବା ଷ୍ଟାର୍ଟ କଲିଣି ମୁଁ ତାକୁ କିଛି ବି ଦେଇନଥିଲି ତାକୁ ଆଜିକାଲି 2000 ଟଙ୍କା ପଠେଇଥିଲି ଫାର୍ଷ୍ଟ ଇନକମ୍ ଯେତେବେଳେ କରିଥିଲି ମୁଁ ମୋ ଘର ଲୋକଙ୍କୁ ବି ଦେଇନି ଆନା ମୁଁ କି ମୋ ମାମାକୁ ବି ଆନା ଦେଇନି କିଛି କ'ଣ ଫାର୍ଷ୍ଟ ଯେତେବେଳେ ଇନକମ୍ କରିଥିଲି ମୁଁ ତା ପାଇଁ 2000 ଟଙ୍କା ପଠେଇଥିଲି କି ତୁ ନେ କ'ଣ ଖର୍ଚ୍ଚ ବର୍ଚ୍ଚ କରିବୁ କି ମେଡ଼ିସିନ୍ ଫେଡ଼ିସିନ୍ ଯଦି ସରିଯାଇଥିବ ଆଣିବୁ ଆଉ ଫଳଫଳ ଯଦି କ'ଣ ଇଚ୍ଛା ହେବ ଖାଇବୁ ତାକୁ ମୁଁ 2000 ଟଙ୍କା ତାକୁ ମୁଁ ଦେଇଥିଲି ତା'ପରେ ତ ତା ଦେହ ଏମିତି ଖରାପ ହେଇଗଲା ଯେ ସେ କିଛି ବି ଖାଇଲାନି ଆଉ ମୁଁ ତାକୁ କିଛି ଦେଇନି ତା'ପରେ କିଛି ଦିନ ପରେ ମାସେ 2 ମାସ ପରେ ତା'ର ଡେଥ୍ ହେଇଗଲା ସଡନ୍ଲି ହେଲା ଏଇଠି ମାମୁଁ ଘରେ ଥିଲା ତା ସହିତ ମୁଁ ଦେଖା ବି ହେଇଛି ତ ଗଲା ଏଇଠୁ ଦେଖା ହେଲି ମୁଁ କହିଲି ତୁ ସେଠୁ ଆସିଲେ ମୋ ପାଖରେ ଆସିନା ରହିକିନା ଯିବୁ କହିଲା ହଁ ମୁଁ ଆସିବି ବୋଲି ସବୁ କଥା ହେଇଥିଲା ବଟ୍ ସଡନ୍ଲି ତା'ର ଡେଥ୍ ହେଇଗଲା ଡେଥ୍ ଟାଇମ୍ରେ ମୁଁ କିଛି ବୁଝିବି ପାରିଲିନି କି ହଁ ତା'ର ଡେଥ୍ ହେଇଗଲା ବୋଲି ସିଏ ଆଉ ନାହିଁ ବୋଲି ଆମମାନଙ୍କ ଭିତରେ କିନ୍ତୁ କିଛି ଦିନ ଗଲା ପରେ ଗୋଟେ ଥାଏ ନା କି ଲୋକ ପାଖରେ ଥିଲେ ଫିଲ୍ ହେବନି ଲୋକ ଯେତେବେଳେ ଦୂରକୁ ଯାଆନ୍ତି ଫିଲ୍ ହୁଏ କି ନା ସେ ଲୋକ ନାହିଁ ଆଉ ଆମ ଭିତରେ ମୋତେ ସେଇ ଜିନିଷଟା ମୋତେ ଫିଲ୍ ହେଇଥିଲା କି ନା କିଛି ଦିନ ଗଲା ପରେ ମୋତେ ଫିଲ୍ ହେଲା କି ନା ସିଏ ନାହିଁ ଆମେମାନେ ତା'ପରେ ଗୋଟେ ଜାଗାକୁ ଯାଇଥିଲୁ ବୁଲାବୁଲି କରିବା ପାଇଁକି ରାହୁଲ ପାହୁଲ ସମସ୍ତେ ସେ ଜାଗାରେ ମୋତେ କାଇଁ ମନେ ପଡ଼ିଲା ତା କଥା ମୁଁ ସେ ଜାଗାରେ କାନ୍ଦି ବି ଥିଲି ବହୁତ ଜୋରସେରେ ତା କଥା ଭାବିକିନା ତା'ପରେ ସମସ୍ତେ ବୁଝେଇଲେ କି ଦେଖ ଯାହା ହେଲା ଏମିତି ହୁଏ ଲୋକ ଆସନ୍ତି ମରନ୍ତି ସବୁ ଜିନିଷକୁ ବୁଝିବା ପାଇଁକି ପଡ଼ିବ ତ ଆଜି ଆମେ ବି ଅଛୁ କାଲି ସକାଳେ ଆମେମାନେ ବି ମରିଯିବୁ ଆମମାନଙ୍କୁ ବି କିଏ ମିସ୍ କରିବେ କି କ'ଣ ପାଇଁ ମୁଁ କହିପାରିବିନି କିଛି କିଛି ଲୋକମାନେ ଆମ ପ୍ୟାରେଣ୍ଟସ୍ ଆଟଲିଷ୍ଟ ତ ମିସ୍ କରିବେ ଯେମିତି ଆମ ପ୍ୟାରେଣ୍ଟସ୍ଙ୍କର କିଛି ହେଲା ଆମମାନେ ମିସ୍ କରୁଛୁ ସେମାନେ ତ ମିସ୍ କରିବେ ନା ଏସବୁ ଜିନିଷ ଗୁଡ଼ା କ'ଣ ନା ମାନେ ମୁଁ ଲୋକମାନଙ୍କ ସହିତ ଆଟାଚ୍ ହେଇପାରେନି କିନ୍ତୁ ମୁଁ ଆଟାଚ୍ ହେଇ ହେଇକିନା ବୁଢ଼ା ବୁଢ଼ୀମାନଙ୍କ ସହିତ ଆଟାଚ୍ ହେଇପାରେ
ତାପରେ କୁକୁର ମାନଙ୍କ ସହିତ ଆଟାଚ୍ ହେଇପାରେ, ଆଉ ଆନିମଲ୍ସ ମାନଙ୍କ ସହିତ ବହୁତ ହି ଆଟାଚ୍ ହୁଏ। ସେମାନେ ଯଦି କିଛି ହବ ମାନେ ମୁଁ କାନ୍ଦି ପକେଇବି, କି ବୁଢ଼ା ବୁଢ଼ୀ ମାନଙ୍କୁ ଯଦି କିଏ ହଇରାଣ ଫଇରାଣ କରନ୍ତି, କି ସେମିତି କି ପ୍ୟାରେଣ୍ଟସ୍ ମାନଙ୍କୁ ଯଦି କିଏ ହଇରାଣ ଫଇରାଣ କରନ୍ତି, ସେ ସିଚୁଏସନ୍ରେ ମୁଁ କାନ୍ଦି ପକାଏ, ନିଜ ରାଗକୁ ମୁଁ କଣ୍ଟ୍ରୋଲ୍ କରିପାରେନି। ତ ଏସବୁ ଜିନିଷ ମାନେ ଆଜି ଯାହା ହେଲା ମୋ ସହିତ, ମୁଁ ସେଇଟା ମୋ ସହିତ ଲାଇଫ୍ରେ କେବେ ବି ହେଇନି। ସିରିୟସ୍ଲି କହୁଛି, କେବେ ବି ହେଇନି କି ମୁଁ କାହା ପାଇଁକି ପୁରୀ ଯାଇକି ବ୍ରାହ୍ମଣମାନଙ୍କୁ ଖାଇବା ଦେବା, ମୁଁ କାହା ପାଇଁକି ବି କରିନି, କାହା ପାଇଁକି ବି ନୁହେଁ। ଯେଉଁଟାକି ମୁଁ ତା ପାଇଁ କଲି, ଆଣି ସେ ସବୁକିଛି ମୁଁ ନିଜ ଇନକମ୍ରେ କରିଛି, ନିଜ ପଇସାରେ କରିଛି ନା, ମୁଁ ପ୍ୟାରେଣ୍ଟସ୍ଙ୍କଠୁ ନେଇଛି ଟଙ୍କାଟେ, ନା କାହାଠୁ ବି, ନିଜ ମେହନତର ଯାହା ବି ଆସିଥିଲା ମୁଁ ସେଇ ପଇସାରେ ହିଁ କରିଛି। ଆଣ୍ଡ ଏଇଟା କଣ୍ଟିନ୍ୟୁ ବି ମୁଁ କରିବି ସବୁ ବର୍ଷ, କାରଣ ମୁଁ କାହା ପାଇଁ କରେ କି ନ କରେ, ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ତ ମୁଁ କରିବି, ତା ବାଦ ଆଉ ଯଦି ଜଣଙ୍କ ପାଇଁ କରିବି ସେ ହେଉଛି ମୋ ବୋଉ। ଆଉ କାହା ପାଇଁ କରେ କି ନ କରେ ମୁଁ ଜାଣିନି, କିନ୍ତୁ ମୋ ଲାଇଫ୍ରେ ଯଦି କିଛି କିଏ ଯଦି ମୋର ଅଧିକା କିଛି କରିଛି ଛୋଟବେଳେ, ସେ ହେଉଛି ମୋ ବୋଉ। ମୋ ମାଆ ବି କମ୍ କରିଛି, ମୋ ମାଆ ବି ମୋର କିଛି କରିନି, ମୁଁ ଝାଡ଼ା ହୋଇକି ଦେଇଥିବି, ମୁଁ ମାନେ ମୁଁ କିଗି କରିଦେଇଥିବି, ମୋ ବୋଉ ହିଁ ପୋଛିବ, ନହେଲେ ମୋ ବଡ଼ ମାଇଁ ପୋଛିଥିବେ। ଆଉ ମୋର ଯଦି କିଛି ବାନ୍ତି ହେଇଥିବ ମୋ ବୋଉ ହିଁ ପୋଛିବ, ମୋ ଦେହ ଯଦି ଖରାପ ହେଇଥିବ ସିଏ ହିଁ ମୋର କେୟାର ନିଏ ଛୋଟବେଳେ। ତ ଏସବୁ ଜିନିଷ ନା କ'ଣ ଭୁଲି ହେବନି। ସିଏ ଗୋଟେ ଏମିତିଆ ଲୋକ ଯିଏକି ମୋ ଲାଇଫ୍ରେ ମାନେ ଗୋଟେ ଏମିତି ଜାଗାରେ ଗୋଟେ ଅଛି ଯେ ସେ ଜାଗା କେହି ବି ନେଇପାରିବେନି, କେହି ବି ନୁହେଁ। ଆଣ୍ଡ ସେ ସବୁବେଳେ ସେଇ ସ୍ପେଶିଆଲ ହେଇକିନା ଥିବ, ତା'ର କିନ୍ତୁ ଗୋଟେ ଇଚ୍ଛା ପୂରଣ ହେଇଛି, ରାହୁଲର ମୋର ମ୍ୟାରେଜ୍ କଲା। ମୁଁ ବାହାଘର ତ ଦେଖିପାରିବିନି, ସେ ଆଗରୁ କହିଥିଲା କି ମୁଁ ମ୍ୟାରେଜ୍ ଦେଖିପାରିବିନି, କିନ୍ତୁ ମୋର ବହୁତ ଇଚ୍ଛା, ମୁଁ ମୋ ନାତୁଣୀର ମ୍ୟାରେଜ୍ ଦେଖିବି ବୋଲି। ମ୍ୟାରେଜ୍ ତ ଦେଖିପାରିବିନି, କିନ୍ତୁ ମୁଁ ମୋ ଜ୍ୱାଇଁକି ଦେଖିଦେଲି। ଆଣ୍ଡ ରାହୁଲକୁ ସେ ବହୁତ ଭଲ ପାଏ, ବହୁତ ଭଲ ପାଏ। କେଜାଣି ଭଗବାନ ଭଲ କଲେ, ତାକୁ ନେଇଗଲେ, ତା ଦେହଟା ବି ବହୁତ ବି ଖରାପ ଥିଲା, ଆଣି ସେ ବହୁତ ସାରା ଟେନସନ୍ରେ ବି ରହୁଥିଲା। ଭଲ ହେଲା, ତା ଡେଥ୍ ହେଇଗଲା, କିନ୍ତୁ ବହୁତ ତାକୁ ମିସ୍ କରେ। ଯେତେବେଳେ ମୋ ଦେହ ଫେହ ଖରାପ ହେବ, ମାନେ ମୋ ମାଇଣ୍ଡରେ ଫାଷ୍ଟ କ୍ୱେଶ୍ଚିନ୍ ଆସିକି, ମୋ ବୋଉ ଯଦି ଥାଆନ୍ତା ମୋର ଏବେ କେୟାର ନେଇଥାନ୍ତା, ମୋ ବୋଉ ଯଦି ଥାଆନ୍ତା ମୋ ପେଟ କାଟିଲେ ମୋର ବହୁତ ଇନଫେକ୍ସନ୍ ହୁଏ, ତ ଇନଫେକ୍ସନ୍ର ମେଡ଼ିସିନ୍ ସବୁ ଯାହା ତା ପାଇଁ ଥିଲା, ସେ କିଛି ନା କିଛି ଚୂର୍ଣ୍ଣ ଫୁର୍ଣ୍ଣ ଲଗେଇକି ପେଟରେ କ'ଣ ସେ କଂସା ଫଂସାରେ ପାଣି ଫାଣି ଥୋଇକି ସେ କିଛି ବି କରିକିନା ମୋର ସେ ପେନ୍ଟାକୁ କମେଇ ଦିଏ। ସେଇସବୁ ଜିନିଷକୁ ଏବେ ମିସ୍ କରୁଛି। ଆରେ ଭଗବାନ ସବୁ କରନ୍ତୁ, କାହା ସହିତ ଏମିତି ଆଟାଚ୍ କରନ୍ତୁନି କି ସେ ମଲା ପରେ ବି ବର୍ଷେ ପରେ ବି ତା ପାଇଁ ଲୋକ କାନ୍ଦୁଥିବେ। ଆଜି ଏଇ ଜିନିଷଟା ହେଲା, ମୁଁ ତ ଜାଣିନି ଏଇଟା ଏମିତି ହୁଏ କି ନାହିଁ। ତ ମାମା କହିଲା କି ନା, ଜିଜାକୁ ଭଲ ପାଉଥାଏ, ଏମିତି ହୁଏ, ସେମାନେ ତା ପାଖକୁ ଆସନ୍ତି, ତା ହାତରୁ ପାଣି ପିଇବା ପାଇଁ ପସନ୍ଦ କରନ୍ତି, ତା ହାତରୁ ପିଣ୍ଡ ପାଇବା ପାଇଁ ପସନ୍ଦ କରନ୍ତି, ଆଉ ତାହାର ତ ମୁଁ ଜୀବନ ଥିଲି, ଆଣ୍ଡ ସିଏ ବି ମୋର ଜୀବନ। ମିସ୍ କରେ, ମୁଁ କାହା ଫଟୋ ରଖିନି, କାହା ଫଟୋ ବି ନାହିଁ। ଉପରେ ଦେଖିପାରୁଥିବେ ତା ବଡ଼ ଟଙ୍ଗା ହେଇଥିବ, ଆଣ୍ଡ ସେ ଫଟୋଟାକୁ ମୁଁ ଗୋଟେ ବଡ଼ ଫ୍ରେମ୍ କରନା ଟଙ୍ଗେଇବି। ଆଉ ବ୍ଲଗ୍ ଗୋଟେ ଏମିତିଆ ଜିନିଷ ନା, ଲାଇଫ୍ ଟାଇମ୍ ଗୋଟେ ମେମୋରୀ, ତା'ର ଗୋଟେ ମେମୋରୀ ମୋ ମାନେ ମୋ ୟୁଟ୍ୟୁବ୍ ବ୍ଲଗ୍ରେ ଅଛି, ଯେଉଁଟାକି ଲାଇଫ୍ ଟାଇମ୍ ରହିବ ମୋ ସହିତ। ତା ସହିତ ସେ ଯେଉଁ ମୁମେଣ୍ଟ ଗୁଡ଼ା, ତାକୁ ହକ୍ କରିବା କିଛି ବି, ସେସବୁ ଜିନିଷର ଲାଇଫ୍ ଟାଇମ୍ ରହିବ। ଛାଡ଼, ଏମିତି ତ ହୁଏ। ତ ଏବେ ଚାଲ ଯିବା ସେଇଆକୁ ଖାଇବାକୁ ଦେବା, ଖାଇବା ପିଇବା ବନାଇବା ସହିତ। ମାମା ବାବା ନାହାନ୍ତି ଘରେ, ସେମାନେ ଯାଇଛନ୍ତି ଗାଁକୁ, ସେଠି ତାଙ୍କର ବର୍ଷିକିଆ ସେଲିବ୍ରେଟ୍ ହେଉଛି ବୋର। ତ ଏବେ ଚାଲନ୍ତୁ ଯିବା, ରୋଷେଇ ଫୋଷେଇ କରିବା କି କ'ଣ ଦେଖିବା, କ'ଣ ଅର୍ଡ଼ର ଫର୍ଡ଼ର କରିବା କି କ'ଣ, ସବୁ କାମ ସାରିବା। ଚାଲ